ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟିଏ ଗପ ପିଲାମାନେ ତୁମକୁ କହି ଶୁଣାଇବାକୁ ଚାହୁଁଛି। ଗପଟି ହେଲା, ଗପଟିର ନାଁ ହେଲା ବାଘ ଉପକାର ସୁଝିଲା। ଗପଟି ଆମର ଶିଶୁ ସାହିତ୍ୟିକ ପ୍ରସନ୍ନ କୁମାର ହୋତାଙ୍କ ଲିଖିତ ପରିଶ୍ରମ ଫଳ ପରିଶ୍ରମର ଫଳ ବହିରୁ ଉଦ୍ଧୃତ। ତେଣୁ ସେ ଗପଟି ହେଉଛି ବାଘ ଉପକାର ସୁଝିଲା। ଗୋଟିଏ ଗାଁରେ ତିନି ଭାଇ ରହୁଥିଲେ। ବଡ଼ ଭାଇ ଦି ଜଣ ବହୁତ ପରିଶ୍ରମୀ, ସବୁ କାମ କରନ୍ତି। କିନ୍ତୁ ସାନ ଭାଇଟି ଟିକେ ଛୋଟା ଆଉ ଟିକେ କାମଧନ୍ଦା ବେଶୀ କରିପାରେନି। ତେଣୁ ତାକୁ ସେ ଦି ଭାଇ କେହି ଭଲ ପାଆନ୍ତିନି। ଭଲ ନ ପାଇଲେ ଭାଉଜମାନେ ମଧ୍ୟ ଖାଇବା ପିଇବା ଠିକରେ ଦିଅନ୍ତିନି ତାକୁ। ବାପା ଥିଲେ, ବାପା ବଞ୍ଚିଥିଲେ ଯେତେବେଳେ ତାକୁ ଟିକେ ଦେଖା ଚାହାଁ କରୁଥିଲେ, ଭାଇମାନେ ବି ଦେଖା ଚାହାଁ କରୁଥିଲେ, ଭାଉଜମାନେ ଖାଇବାକୁ ଦଉଥିଲେ। କିନ୍ତୁ ବାପା ମରିଗଲା ପରେ ଆଉ ମୋଟେ ତାକୁ ଖାଇବାକୁ ମଧ୍ୟ ଗଣ୍ଡେ ଭଲରେ ଦେଲେନି। ପିଲାଦିନୁ ମା ମରିଯାଇଥାଏ। ତେଣୁ ବହୁତ ଦୁଃଖୀ ହେଲା ସାନ ଭାଇଟି, ବହୁତ ଦୁଃଖୀ ହେଲା। ଦିନେ ଭାବିଲା, ବଞ୍ଚିକି ଲାଭ କ'ଣ, ଜୀବନ ହାରିଦେବି ଆଉ। ଏମିତି ଭାବି ଗୋଟେ ଜଙ୍ଗଲକୁ ଚାଲିଲା। ସେଠୁ ଜଙ୍ଗଲରେ ଦେଖିଲା ଗୋଟେ ବରଗଛ ମୂଳେ, ବହୁତ ଚାଲି ଚାଲି ହାଲିଆ ହେଇଯାଇଥିଲା। ହାଲିଆ ହେଇ ଗୋଟେ ଗଛ ମୂଳେ ବସିଲା। ବରଗଛ ମୂଳେ ଦେଖିଲା କିଛି ଦୂରରେ ଗୋଟେ ବାଘ ଶୋଇଛି। ଭାବିଲା, ବାଘ ପାଖକୁ ଗଲେ ଜୀବନ ହାରିଦେଇ ବାଘ ତ ଖାଇଦବ, ମରିଯିବି ସଫା ଆଉ। ସେଠୁ ବାଘ ପାଖକୁ ଗଲା। କିନ୍ତୁ ବାଘଟି ଖୁସି ହେଇ ତାକୁ ଡାକିଲା, କହିଲା, ମୋ ପାଖକୁ ଆସ। ଦେଖିଲା ବେଳକୁ ବାଘ ତାର ଗୋଡ଼ରେ ଗୋଟେ କଣ୍ଟା ଫୁଟି ପାଚି ଯାଇଛି, ପୂଜ ହେଇଯାଇଛି। ତେଣୁ ସିଏ ସାନ ଭାଇ ଯେତେବେଳେ ଦେଖେଇଲା, ଇଏ ସେଠୁ ନେଇଥିଲା ବ୍ୟାଗରେ ଗୋଟେ ଛୁରୀ। ସେ ଛୁରୀରେ ସେ କଣ୍ଟାଟି କାଢ଼ିଦେଲା। କାଢ଼ି ପୂଜ ବାହାର କରିଦେଲା। ବାଘକୁ ଟିକେ ଭଲ ଲାଗିଲା। ବାଘ ତାର ଚାଲି ଚାଲି ତା ଗୁମ୍ଫା ଆଡ଼େ ଗଲା। ଗୁମ୍ଫା ଆଡ଼େ ଗଲାବେଳେ ଯେତେବେଳେ ଗୁମ୍ଫାରେ ପହଞ୍ଚିଛି, ଇଏ ଗୋଟେ ପିଠା ନେଇଥିଲା ବ୍ୟାଗରେ ଭର୍ତ୍ତି କରି। ସେ ପିଠାଟି କାଢ଼ିକି ଖାଇବାକୁ ଦେଲା। ବାଘ ଖୁସିରେ ଖାଇଲା। ଖାଇସାରି ଦି ଜଣ ବସିକି ଦୁଃଖ ସୁଖ ହେଲେ। ସାନ ଭାଇ ବାଘକୁ ତାର ଦୁଃଖ କାହାଣୀ ସବୁ କହିଲା। ବାଘ ସବୁ ଶୁଣିଲା। ବାଘ ଜାଣିଲା 3 ଦିନ ହେଲାଣି ଇଏ ଖାଇନି। ବାଘ ସେଠୁ ଟିକେ ଭଲ ଲାଗିଲା ଗୋଡ଼ ଯେମିତି, ଜଙ୍ଗଲକୁ ଗଲା, ଗୋଟେ କୁଟୁରା ମାରିକି ଆଣିଲା। ଆଣିକି ସାନ ଭାଇକି ଦେଲା। ସାନ ଭାଇ ବଣରୁ କିଛି ଜାଳ ପତ୍ର ସଂଗ୍ରହ କରି କୁଟୁରା ଟିକେ ପୋଡ଼ିଲା, ମାଂସ ଖାଇଲା। ଟିକେ ତାର ତାକୁ ଟିକେ ଭଲ ଲାଗିଲା। ଭଲ ଲାଗିଲା ପରେ ବାଘ ମଣିଷ ମାରି ତାଙ୍କଠୁ ଯୋଉ ସୁନା, ଟଙ୍କା, ରୂପା ଇତ୍ୟାଦି ନେଇକି ସବୁ ଜମେଇଥିଲା ଗୋଟେ କଣରେ, ସାନ ଭାଇକି ଦେଲା। ସାନ ଭାଇ ତାକୁ ଖୁସିରେ ଆଣିଲା। ଆଣିକି ଘରକୁ ଆସିଲା। ଘରେ ତା କୋଠରୀଟି ବନ୍ଦ ଥାଏ ସବୁବେଳେ। ଦି ଭାଉଜ ଦେଖନ୍ତି ତା କୋଠରୀଟି ବନ୍ଦ। କିନ୍ତୁ ଯେତେବେଳେ ସିଏ କୋଠରୀଟି ଖୋଲା ହେଲା, ସିଏ ତ ଦି ଭାଇ ତାକୁ ଭଲ ପାଆନ୍ତିନି, ସିଏ ତା କୋଠରୀରେ ନେଇ ଗୋଟିଏ କଣରେ ଟଙ୍କା ସୁନା ସବୁ ଅଜାଡ଼ି ଦେଲା। ବଡ଼ ଭାଉଜ କୂଅକୁ ପାଣି ଆଣିବାକୁ ଗଲାବେଳେ ଦେଖିଲା। ଦେଖିକି ଯାଇ ସେ ଭାଇ ଦି ଜଣକୁ କହିଲା। କହିଲା ପରେ ଭାଇ ଦି ଜଣ ସେଠୁ ତାକୁ ପଚାରିଲେ, କହିଲେ, ତୁ ଏତେ ଟଙ୍କା ସୁନା କୋଉଠୁ ଆଣିଲୁ? ସିଏ ମିଛ କହିଲାନି। ସେ କହିଲା, ଏମାନେ ତ ମତେ ଭଲ ପାଉନଥିଲେ, କହେ ଦେଖିଆ। ସେଠୁ କହିଲା, କହିଲା, ଏମିତି ବଣକୁ ଯାଇଥିଲି, ବାଘଟିଏ ଥିଲା, ବାଘ ମତେ ଦେଇଛି। ବାଘର ବି ଘା ହେଇଥିଲା, ମୁଁ ତାକୁ ଟିକେ ଉପଶମ କଲି, ଟିକେ ଛୁରୀ ନେଇ ଇଏ କରିଦେଲି, ଆରୋଗ୍ୟ ଭଲ ହେଇଗଲା ଟିକେ। ତେଣୁ ସିଏ ମତେ ଏସବୁ ଦେଲା। ବଡ଼ ଭାଇ ଭାବିଲା, ଆମେ ବି ଗଲେ ଆମେ ବି ଆମକୁ ବି ବାଘ ଦବ। ତାଙ୍କର ଲୋଭ ହେଲା। ସେଠୁ ସେମାନେ କ'ଣ କଲେ? କିଛି ପିଠା ତିଆରି କଲେ। ସେ ପିଠାରୁ କିନ୍ତୁ ଚାଉଳରୁ ଆଉ ଗୋଡ଼ି ବାଛି ନାହାନ୍ତି। ତାପରେ କିଛି ଔଷଧ ନେଲେ, ବଣକୁ ଗଲେ ଦି ଭାଇ। ଦି ଭାଇ ଯାଇ ଦେଖିଲେ ଯେମିତି ବାଘ ଗୁମ୍ଫାରେ ସାନ ଭାଇକି ନେଇଥାନ୍ତି, କାରଣ ଗୁମ୍ଫା କେମିତି ଦେଖେଇଦବ। ସାନ ଭାଇ ଗୁମ୍ଫା ଦେଖେଇଦେଲା, କିନ୍ତୁ ଟିକେ ଦୂରରେ ରହିଲା। ଏମାନେ ଦି ଭାଇ ଗଲେ। ଯେମିତି ବାଘକୁ ଦେଖିଛନ୍ତି, ଦୁର୍ଗନ୍ଧ ବାହାରୁଛି, ଘା ପଚି, ନାକରେ ଲୁଗା ଦେଲେ। ବାଘ ସେଠୁ କ'ଣ କଲା? ପଚାରିଲା, କହିଲା, ଆମ ସାନ ଭାଇକି ତ ତମେ ଏମିତି ଘା ହେଇଥିଲା ବୋଲି କହିଲା, ତେଣୁ ଆମେ ଔଷଧ ଆଣିକି ଆସିଛୁ ତମ ପାଇଁ। ବାଘ ସେଠୁ କହିଲା, ହଉ ଠିକ ଅଛି। ତା ଗୋଡ଼ ଦେଖେଇଲା। କହିଲା, କାହିଁ ଲୁଗା ଦେଇଛ? ନା, ଦୁର୍ଗନ୍ଧ ହେଉଛି ତମ ଦେହରୁ ତ, ସେଇଥିପାଇଁ ଆମେ ନାକରେ ଲୁଗା ଦେଇଛୁ। ସେଠୁ ଔଷଧ ଲଗେଇଲେ। ଏମାନେ ନେଇଥିଲେ ଯୋଉ ପିଠା କରିକି ଦେଲେ ବାଘକୁ ଖାଇବାକୁ। ବାଘ ଯେମିତି ପିଠା ଖାଇଛି, ସେମିତି ଯୋଡ଼ିଏ ଦାନ୍ତ ଭାଙ୍ଗିଗଲା। ଇଆଡ଼େ ଦେଖିଲା ଏମାନେ ଦି ଜଣ ଯାକ ନାକରେ ଲୁଗା ଦେଇ ବସିଛନ୍ତି। ବାଘର ତ ରାଗ ହେଲା। ବାଘ ସେଠୁ ତାଙ୍କ ଉପରକୁ ଝାମ୍ପ ମାରିଲା। କୁଦା ମାରି ତାଙ୍କୁ ଯେମିତି ମାଡ଼ି ବସିଛି, ଏ ଦି ଭାଇ ଜୋର ଚିତ୍କାର କଲେ। ଚିତ୍କାର କରିସାରି ସାନ ଭାଇ ଯୋଉ ଦୂରରେ ଥିଲା ଶୁଣିଲା। ଦେଖିଲା ଯେମିତି ଭାଇ ଚିତ୍କାର କରୁଛନ୍ତି, ସେଠୁ ଆସିଲା। ପାଖ ପର୍ଯ୍ୟନ୍ତ ଆସି ଦେଖିଲା ବେଳକୁ ବାଘ ମାଡ଼ି ବସିଛି ବାଘକୁ। ସେଠୁ ସାନ ଭାଇ ଅନୁନୟ କରି କହିଲା, କହିଲା, ଏମାନେ ମୋର ଦି ଭାଇ, ତେଣୁ ତମେ ୟାଙ୍କୁ ମାର ନାହିଁ, ଜୀବନରେ ଛାଡ଼ିଦିଅ। ଏଠୁ ବାଘ ଯେହେତୁ ସାନ ଭାଇଠୁ ଉପକାର ପାଇଥିଲା, ତେଣୁ ଭାବିଲା ମୁଁ ବି ତ କିଛି ଏମାନଙ୍କୁ ଉପକାର କରିବି, ତେଣୁ କାହିଁ ମାରିବି? ଠିକ୍ ଅଛି, ମୁଁ ମାରିବିନି, କିନ୍ତୁ ତତେ ଏତେ ହଇରାଣ ସେମାନେ କରିଛନ୍ତି। ତାଙ୍କ ଆଖି ତାଡ଼ିଦେଲା ବାଘ ଦେଲା। ସେଠୁ ତାଙ୍କୁ ଛାଡ଼ିଦେଲା। ସାନ ଭାଇ ଦି ଭାଇକି ନେଇ ଘରକୁ ଗଲା। ଘରକୁ ଗଲା ପରେ ଚିକିତ୍ସା କରି ତାଙ୍କ ଆଖି ଭଲ ହେଲା। ତିନି ଭାଇ ମିଳିମିଶି ଖୁସିରେ ରହିଲେ। ପିଲାମାନେ, ମୋ ଗପଟି ତ ଶୁଣିଲ, କେମିତି ବାଘ ଉପକାର ସୁଝିଲା। ଯିଏ ଉପକାର କରେ, ତାକୁ ନିଶ୍ଚୟ ସେ ଉପକାରର ପ୍ରତିଦାନ ଦିନେ ନା ଦିନେ ନିଶ୍ଚୟ ମିଳିଥାଏ। ଜୟ ଜଗନ୍ନାଥ।